ପିଲାମାନେ ଆଜି ଆସ ଆମେମାନେ ଛବିଳ ମଧୁବର୍ଣ୍ଣ ବିଷୟରେ ଶିଖିବା। ବର୍ଣ୍ଣମାଳା ତିନି ପ୍ରକାରର: ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣ। ତ ସ୍ୱରବର୍ଣ୍ଣରେ କ'ଣ କ'ଣ ରହୁଛି ତ ସେଇଟା ଜାଣିବା। ତ ସ୍ୱରବର୍ଣ୍ଣରେ ରହୁଛି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ। ତ ବର୍ତ୍ତମାନ ଉଚ୍ଚାରଣ ଆମେ ଶିଖିବା। ଅ, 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 ଆ, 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 ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ, ଏ, ଐ, ଓ, ଔ। ଆପଣଙ୍କୁ ଯଦି ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।